ନମସ୍କାର ଫ୍ରେଣ୍ଡସ୍, ଓଡ଼ିଆ ହେଲ୍ଥକୁ ଆପଣମାନଙ୍କୁ ସ୍ୱାଗତ। ଏହି ଭିଡ଼ିଓଟିରେ ଆମେ ଜାଣିବା ହଳଦୀର ଉପକାରିତା। ଏହିଭଳି ହେଲ୍ଥ ରିଲେଟେଡ୍ ଭିଡ଼ିଓ ପାଇଁ ତଳେ ଥିବା ସବସ୍କ୍ରାଇବ୍ ବଟନ୍କୁ କ୍ଲିକ୍ କରନ୍ତୁ। ନୂଆ ଭିଡ଼ିଓ ନୋଟିଫିକେସନ୍ ପାଇଁ ବେଲ୍ ଉପରେ କ୍ଲିକ୍ କରନ୍ତୁ। ଆପଣମାନେ ତ ଜାଣିଥିବେ, ହଳଦୀରେ ରହିଛି ଅନେକ ଔଷଧୀୟ ଗୁଣ। ଏହା ଶରୀରରେ ରୋଗ ପ୍ରତିରୋଧକ ଶକ୍ତି ବଢ଼ାଇଥାଏ। ହଳଦୀ ଆପଣଙ୍କ ଶରୀରରେ ହୋଇଥିବା କ୍ଷତ ବା ଖଣ୍ଡିଆକୁ ଶୀଘ୍ର ଶୁଖାଇ ଦିଏ। ଏହାଛଡ଼ା ଖଣ୍ଡିଆ ସ୍ଥାନକୁ ରୋଗ ଜୀବାଣୁଙ୍କ ଠାରୁ ମଧ୍ୟ ରକ୍ଷା କରିଥାଏ। ହଳଦୀରେ ରହିଛି କର୍କ୍ୟୁମିନ୍। ଏହା ବ୍ଲଡ଼ ଭେସେଲମାନଙ୍କର କାର୍ଯ୍ୟକ୍ଷମତାକୁ ବଢ଼ାଇଥାଏ, ଯାହାଫଳରେ ଆପଣଙ୍କ ହାର୍ଟ ଏବଂ ବ୍ରେନ୍କୁ ଯଥେଷ୍ଟ ପରିମାଣର ରକ୍ତ ସଞ୍ଚାରଣ ହୋଇଥାଏ। ବ୍ରେନ୍ରେ ସଠିକ୍ ପରିମାଣରେ ରକ୍ତ ସଞ୍ଚାରଣ ହେବା ଦ୍ୱାରା ଆପଣଙ୍କ ସ୍ମରଣ ଶକ୍ତି ବଢ଼ିଥାଏ। ହାର୍ଟରେ ମଧ୍ୟ ସେହିପରି ସଠିକ୍ ପରିମାଣରେ ରକ୍ତ ସଞ୍ଚାରଣ ହେବା ଦ୍ୱାରା ଆପଣଙ୍କ ହାର୍ଟ ଦୀର୍ଘାୟୁ ହୋଇଥାଏ। ଆମେ ଯେକୌଣସି ମେଡ଼ିସିନ ଖାଉ, ତାର ପ୍ରଭାବ ପ୍ରଥମେ ଲିଭର ଉପରେ ପଡ଼ିଥାଏ। ଯଦି କୌଣସି ମେଡ଼ିସିନର ସାଇଡ୍ ଇଫେକ୍ଟ ଥାଏ, ତେବେ ଲିଭର ପ୍ରଥମେ କ୍ଷତିଗ୍ରସ୍ତ ହୁଏ। ହଳଦୀ ଖାଇବା ଦ୍ୱାରା ଲିଭର ଉପରେ ପଡ଼ୁଥିବା ଏହି କୁପ୍ରଭାବର ମାତ୍ରା କମିଥାଏ। ହଳଦୀରେ ଏପରି କେତେକ ଗୁଣ ରହିଛି, ଯାହା ଶରୀରରେ ଥିବା ନର୍ଭସରେ ଟ୍ୟୁମର ହେବାରୁ ମଧ୍ୟ ରକ୍ଷା କରିଥାଏ। ଯଦି ଆପଣ କୌଣସି ପ୍ରଶ୍ନ ପଚାରିବାକୁ ଚାହୁଁଛନ୍ତି, ତାହେଲେ ତଳେ କମେଣ୍ଟରେ ଆପଣଙ୍କ ପ୍ରଶ୍ନଟି ଲେଖିଦିଅନ୍ତୁ। କେତେକାଂଶରେ ହଳଦୀ ହୃଦଜନିତ ରୋଗର ପରିମାଣକୁ ମଧ୍ୟ କମାଇ ଦେଇଥାଏ। ଯଦି ଆପଣଙ୍କ ବ୍ରେନରେ କିମ୍ବା ହାର୍ଟରେ କୌଣସି କ୍ଷତ ରହିଛି ବା ଡ୍ୟାମେଜ ରହିଛି, ତେବେ ହଳଦୀ ଖାଇବା ଦ୍ୱାରା ତାହା ମଧ୍ୟ ଶୀଘ୍ର ଭଲ ହୋଇଯାଏ। ହଳଦୀରେ ଅନେକ ପ୍ରକାରର ଗୁଣ ରହିଅଛି। ଏହା ସ୍କିନ୍ କ୍ୟାନ୍ସର ଭଳି ରୋଗରୁ ମଧ୍ୟ ରକ୍ଷା କରିଥାଏ। ଜଳି ଯାଇଥିବା ସ୍ଥାନରେ ହଳଦୀ ଲଗାଇବା ଦ୍ୱାରା ସାଙ୍ଗେ ସାଙ୍ଗେ ଉପଶମ ମିଳିଥାଏ। ଏହାଛଡ଼ା କ୍ଷତ ସ୍ଥାନରେ ହଳଦୀ ଲଗାଇବା ଦ୍ୱାରା କ୍ଷତ ସ୍ଥାନରେ ଇନଫେକ୍ସନ୍ ହୁଏ ନାହିଁ। ହଳଦୀ ଭଳି ଅଁଳାର ମଧ୍ୟ ଅନେକ ଔଷଧୀୟ ଗୁଣ ରହିଅଛି। ସ୍କ୍ରିନରେ ଆସୁଥିବା ଭିଡ଼ିଓଟିରୁ ଆପଣ କ୍ଲିକ୍ କରି ଅଁଳା ସମ୍ବନ୍ଧରେ ଅନେକ ତଥ୍ୟ ପାଇପାରିବେ। ରିସର୍ଚ୍ଚରୁ ଜଣାଯାଏ, ପ୍ରତ୍ୟେକ ଦିନ ହଳଦୀ ଖାଇବା ଦ୍ୱାରା ସ୍କିନ୍ କ୍ୟାନ୍ସର ହେବାର ସମ୍ଭାବନା କମିଥାଏ। ହଳଦୀ ଖାଇବା ଦ୍ୱାରା ଅନେକ ପ୍ରକାରର ରୋଗରୁ ମଧ୍ୟ ରକ୍ଷା ମିଳିଥାଏ। ଏହା ଶରୀରରେ ମେଟାବଲିଜିମକୁ ବଢ଼ାଇଥାଏ, ଯାହାଫଳରେ ଆପଣଙ୍କର ରୋଗ ହେବାର ସମ୍ଭାବନା ଅନେକାଂଶରେ କମିଯାଇଥାଏ। ବୈଜ୍ଞାନିକଙ୍କ ମତରେ ହଳଦୀ ମଧ୍ୟ ଏକ ପ୍ରକାରର ଆଣ୍ଟିଅକ୍ସିଡାଣ୍ଟ। ଏହା ଆପଣଙ୍କ ଶରୀରରେ ଥିବା ସେଲକୁ ରିପେୟାର କରେ ଏବଂ ଡ୍ୟାମେଜ ହେବାରୁ ମଧ୍ୟ ରକ୍ଷା କରିଥାଏ। ପ୍ରତ୍ୟହ ହଳଦୀ ଖାଇବା ଦ୍ୱାରା ବାର୍ଦ୍ଧକ୍ୟ ଡେରିରେ ଆସିଥାଏ। ତାହା ଛଡ଼ା ଚର୍ମକୁ ରିଙ୍କିଲ ହେବାରୁ ମଧ୍ୟ ରକ୍ଷା କରିଥାଏ। ରକ୍ତ ଅଭାବରେ ଏକ ପ୍ରକାରର ରୋଗ ହୋଇଥାଏ, ଯାହାକୁ ଲ୍ୟୁକେମିଆ କୁହାଯାଏ। ହଳଦୀ ଖାଇବା ଦ୍ୱାରା ଏହି ରୋଗ ହେବାର ସମ୍ଭାବନା ମଧ୍ୟ କମିଯାଏ। ଆୟୁର୍ବେଦିକ ପଦ୍ଧତିରେ ଚର୍ମଜନିତ ଚିକିତ୍ସା ପାଇଁ ହଳଦୀର ଅନେକ ପ୍ରକାର ବ୍ୟବହାର ମଧ୍ୟ କରାଯାଏ। ଏଭଳି ଆୟୁର୍ବେଦିକ ପଦ୍ଧତିରେ ଚିକିତ୍ସା ବିଷୟରେ ଅଧିକ ଜାଣିବା ପାଇଁ ନେକ୍ସଟ ଭିଡ଼ିଓଟି ନିଶ୍ଚିତ ଦେଖିବେ।